ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ବଲିଉଡ ଅଭିନେତ୍ରୀମାନଙ୍କୁ ନେଇ ଶୀତଲ ଏହିସବୁ ଗୁଣ ବଖାଣିଲେ। ତେବେ ଶୀତଳ ବଲିଉଡ ଅଭିନେତ୍ରୀମାନଙ୍କର କେଉଁ ସବୁ ଗୁଣ ବଖାଣିଲେ ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବଲିଉଡ଼ରେ କେଉଁ ଅଭିନେତ୍ରୀମାନଙ୍କର କେଉଁ ସବୁ ଗୁଣ ରହିଛି ସେ ବିଷୟରେ କହିଛନ୍ତି ଶୀତଲ। ନିକଟରେ ତରଙ୍ଗରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଆମ ରାଜାଘର ବାବୁ ଖାନାରେ ଯୋଗଦେଇ ଶୀତଲ କହିଛନ୍ତି, ଶିବାନୀ ମୋତେ ବହୁତ ଭଲ ଲାଗେ ଏବଂ ବହୁତ କ୍ୟୁଟ୍ ମଧ୍ୟ ଲାଗେ, ସେଥିପାଇଁ ମୁଁ ତାଙ୍କୁ ଡଲ୍ ବୋଲି ଡାକେ। ଭୂମିକା ଏବଂ ରିୟା ବହୁତ ଭଲ ନାଚନ୍ତି। ଏଲିନାଙ୍କ ଡ୍ରାମା, ଏକ୍ସପ୍ରେସନ୍ ଏବଂ ବ୍ୟକ୍ତିତ୍ୱ ବହୁତ ଭଲ ଲାଗେ। ଅର୍ଚ୍ଚିତା ସବୁବେଳେ ଷ୍ଟାଇଲ୍ ଆଇକନ୍ ରହିବେ, ତାଙ୍କଠୁ ଫ୍ୟାସନ୍ ଷ୍ଟିପ୍ସ ନେବା କଥା। ବର୍ଷା ପ୍ରିୟଦର୍ଶିନୀ ଇମୋସନାଲ୍ ଅଭିନୟ କରିବାରେ ମାହିର, ଏମାନଙ୍କ ମଧ୍ୟରୁ ଶୀତଳଙ୍କର କେହି ପ୍ରତିଯୋଗୀ ଅଛନ୍ତି ବୋଲି ପଚାରିବାରୁ ଶୀତଳ କହିଥିଲେ, ମୁଁ ନିଜେ ମୋର ନିଜେ ପ୍ରତିଯୋଗୀ। ମୁଁ ସବୁବେଳେ ନିଜ କାମ ଦେଖେ, ମୋ କାମକୁ ପ୍ରତିଥର ଉନ୍ନତ କରିବାକୁ ଚେଷ୍ଟା କରେ। ମୁଁ କେଉଁ ଅଭିନେତ୍ରୀଙ୍କୁ ପ୍ରତିଯୋଗୀ ଭାବେ ନିଏନି, କିନ୍ତୁ ମୋତେ ଖୁସି ଲାଗେ ଯେ ଆମ ବଲିଉଡ଼ରେ ଅନେକ ଦକ୍ଷ ଅଭିନେତ୍ରୀ ଅଛନ୍ତି ଯେଉଁମାନଙ୍କୁ ନେଇ ଆମକୁ ଗର୍ବ କରିବା କଥା। ଭବିଷ୍ୟତରେ ଶୀତଲ ଜଣେ ଡାକ୍ତର ହେବାକୁ ଚାହାନ୍ତି, ସେ ଏବେ ମେଡ଼ିକାଲ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେ ଆଗକୁ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବାରେ ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ସେ ଫିଲ୍ମ ଲାଇନ୍କୁ କେବେ ବି ଛାଡ଼ିବାକୁ ଚାହାନ୍ତି ନାହିଁ। ଆଜି ସେ ଯେମିତି ଫିଲ୍ମ ମାଧ୍ୟମରେ ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି, ଆଗକୁ ମଧ୍ୟ ସେମିତି ଅଭିନୟ ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରିବାକୁ ଚାହାନ୍ତି। ସୂଚନା ଅନୁଯାୟୀ ମିଷ୍ଟର ମଜନୁ ଫିଲ୍ମ ଦଶହରାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମ ମାଧ୍ୟମରେ ତରଙ୍ଗ ସିନେ ପ୍ରଡକ୍ସନ୍ ସହ ପ୍ରଥମ ଥର କାମ କରିଥିଲେ ଶୀତଲ। ଏହି ଫିଲ୍ମରେ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ଅଶୋକ ପତି। ତେବେ ବଲିଉଡ଼ର ସ୍ଲିମ୍ ନାୟିକା ଶୀତଲ ଡାକ୍ତର ହୋଇ ରୋଗୀଙ୍କ ସେବା କରିବା ଦରକାର କି ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ମନୋରଞ୍ଜନ ଯୋଗାଇବା ଦରକାର, ଏହି ଦୁଇଟି ଅପସନ୍ ମଧ୍ୟରୁ ଆପଣମାନଙ୍କୁ କେଉଁ ଅପସନ୍ଟି ଠିକ୍ ଲାଗେ ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ବଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।